ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। ଆଜି ଶୁଣିବା ଶ୍ରୀକୃଷ୍ଣଙ୍କ ଜନ୍ମ। କହନ୍ତି ଶୁକ ମୁନି ହସି ହରିଚରିତ ପରଶଂସି। ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି ବସି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ଶ୍ରୀ ଶୁକ ଉବାଚ ଶୁଣ ହୋ ଗୋବିନ୍ଦର ଜନ୍ମ। ଯେଣେ ଖଣ୍ଡିବ ଭବ ଭ୍ରମ। ସୂର୍ଯ୍ୟଙ୍କ ତହୁଁ ଷଢ଼ ଋତୁ ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚ୍ଚେ। ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ। ବୃଷ ରାଶିରେ ନିଶା କର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବଂଶ। ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ଝରା ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପ ବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନ କୁହକାରି ବୋଲଇ ଯାଅ ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳିଗଲା ଆଗେ। ପବନ ଗଲା ମଧୁପୁରେ ବହେ ସୁଗନ୍ଧ ରସ ଭରେ। ନିର୍ମଳ ଦିଶିଲା ଗଗନ ମହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ଗୀତ ନାଦ ଘୋଷ। ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦେ ଅନଳେ ଖେପନ୍ତି ସମିଧେ। ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ବଥାଏ ଦେବକୀ ଉଦର ସ୍ୱାମୀ କି ବୋଲନ୍ତି ଉତ୍ତର। ଭୋନାଥ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା। ଆବରି ଗୋବିନ୍ଦ ସୁମରି ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶା କର ଗୋବିନ୍ଦ ଉଦରୁ ବାହାର। ନୀଳଜୀ ମୁତ ଦେହ କାନ୍ଦ
ଚିତ୍ତବସନ କଟି ସୋହେ, ରୂପ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା। କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରି ଭୁଜ। ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ରେଖ। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର, ଦେବଦାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୋହଗତ। ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହାରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ, ଦେବଇଁ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର, ସେବିବି ବିପ୍ରଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୂର୍ଚ୍ଛାର ମନୁଷ୍ୟ ଜୀବନ, କେମନ୍ତେ ହୋଇଲେ ପ୍ରସନ୍ନ। କି ବୁଦ୍ଧି କରିବଇଁ ମୁହିଁ, କଂସକୁ ଡରେ ମୋର ଦେହି। ବୋଲଇ ବସୁଦେବ ଶୋକେ, ଏ କିମ୍ପା ଜାତ ମଞ୍ଚ ଲୋକେ। ତେଜେ ବିରାଜେ ବନ୍ଦୀ ଘର, ତିଳେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଦେଇ ଶିର, ନିର୍ଭୟେ ବୋଲଇ ଉତ୍ତର। ବସୁଦେବ ଉବାଚ, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହରି ମାୟାରେ ଜଗତ, ମହତ ଆଦି ପଞ୍ଚଭୂତ। ତହିଁରେ ନୋହୁ ତୁ ପ୍ରବେଶ, ପ୍ରବେଶ ପ୍ରାୟତ ପ୍ରକାଶ। ବାହାର ଭିତରେ ଅନନ୍ତ, ସୃଷ୍ଟି କରୁତୁ ଆତଜାତ। ବୁଦ୍ଧି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ। କାହୁଁ ଦେଖିବେ ଦେହବନ୍ତ, ତୁ ଦେବ ଅନାଦି ଅଚ୍ୟୁତ। ଜଗତ ତୋର ତହୁଁ ଜାତ, ପାଳିନ ପୁଣ କରୁଅନ୍ତ। ଜଗତ ଉପୁଜିବା କାଳେ, ଅରୁଣ ବର୍ଣ୍ଣ ହେଉ ବେଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ, ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେକ ଅସୁର,
नासी करिबु मोहि स्थिर तोहर जन्म मोर घरे शुणिन कंस कोप भरे छपुत्र माइला मोहर तु कि न जानु चक्रधर प्रहरी माने जगिछन्ति शुणिबे बोली मने भीति कंस को कहिबे तुरिते से आसी मारी बटी तोते तोते हो तू ही रक्षा कर मुछार मनुष्य मातर हेमंते गड़ घाली सोई कंपई कृष्ण मुख चाहि शीतल बहई पवन देवकी पाइला चेतन चक्षु फेण चाहे धीरे जेन्हे उदय दिन करे चाहिला पुत्रर बदन चकिते होई छन छन अपूर्व काहु ए अइला जगते नाही ना देखिला एत पुरुषंक उत्तम किय बा प्रभु भगवान पूर्ण आनंद ज्ञानमय देखि पाइला देवी भय विकले बेनी कर जोड़ी हा कृष्ण बोली पाए पड़ी चंचल मन करी स्थिर देवकी बोलई उत्तर देवकी उवाच भनाथ निस्तरिली मोहि तोहर आदि अंत नाही मन वचने हे न पाई प्रसन्न हुआ मोते तू ही ज्योति स्वरूप निरंजन निर्मल पुण्य दिव्य ज्ञान देवे गोचर नो हे जेऊ अध्यात्म दीप महाबाहो ब्रह्मार अन्ते महिनासे ब्रह्मांड लुचन्ति आकाशे मनर मूले पंचभूते तोहर देहे लीन होते रवि शशांक नाही केई तू मात्र रहु शेष होई निमिष आदि जेउ काल तोहर चेष्टा अंतराल ए मर्ते मृत्यु सर्प रूपे दंशिव बोली महाकोपे देखई प्राणी की निरत करई क्षणे क्षणे ग्रस्त शरण तोर पादे जेहु मृत्यु पाइब ताकु काहू बाहुड़ी होए से निराश से प्राणी रहे तोर पास तू एबे रख हरि तोते कंस को न जाई परते मोर उदरु तोर जात लोके करिबे काहू सत तोरूप न जानती केही कंस को डरे मोर देही शुणी बोलती नारायण भो मात शुण मो वचन ब्रह्मा जे सृष्टि भियाइला तुम्भ दुहि की जात कला वृष्णि सूत पानाम बही जन्म होइल तुम्भे दुई तार आदेश घेनी सिरे मिलिल गहन बनरे अनेक दुखे तप करी जल पवन पत्र चरी बरसा ग्रीष्म शीत हिमे श्वास निरोधी महाश्रमे सत्य बरस देव मते
ତପ ସାଧିଲ ଦୃଢ଼ ଚିତେ, ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମ୍ଭର ବିଚାର, ମୋର ଭକତି ହୃଦେ ଲଇ, ଭାଳି ବୋଇଲ ତୁମ୍ଭେ ଦୁଇ। ବୋଇଲ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମର, ପ୍ରଥମେ ବୋଇଲି ମୁଁ ଜାତ, ନାମ ମୋ ପୃଶ୍ନି ଗର୍ଭ ଖ୍ୟାତ। ଦ୍ୱିତୀୟେ କଶ୍ୟପ ଦିତି, ରୂପରେ ତୁମ୍ଭ ଉତ୍ତପତି, ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ, ଜନ୍ମିଲି ପୁଣି ଦେହ ବହି, ପୁତ୍ର ଲାଳସେ ପାଳି ମୋତେ, ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, କରିବି ଅସୁର ନିପାତ, ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଶ୍ରୀ ଶୁକ ଉବାଚ, ହେମନ୍ତ କହି ନରହରି, ନର ବାଳକ ରୂପ ଧରି, ଗୋବିନ୍ଦ ଆଜ୍ଞା ଘେନି ଶିରେ, କୋଳେ ଧଇଲା ଚକ୍ରଧରେ। ଘେନିଣ ଦେବ ଚକ୍ରଧର, ଭୟେଣ ହୋଏ ଥରହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ, କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟର ସାଙ୍କୋଳି, ପଥ କଢ଼ାଇଲା ବିଜୁଳି। କୋଳରେ ଘେନି ନାରାୟଣ, ବାହାର ହୋଏ ତତ୍କ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲେ ଅନନ୍ତ। ଯାଆନ୍ତେ କୃଷ୍ଣଙ୍କୁ ଘେନିଣ, ପଥେ ଓଗାଳେ ଉଗ୍ରସେନ। ବୋଲଇ କାହିଁରେ ତୁ ଚୋର, ନିଶାରେ ହୋଇଲୁ ବାହାର। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ha ଦଇବ। କୃଷ୍ଣଙ୍କୁ ସୁମରି ବିକଳ, ନୟନୁ ବହେ ଅଶ୍ରୁ ଜଳ। ତା ଶୁଣି ବସୁଦେବ କହି, ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରଇ ସେ ହତ। ପିତାର ବିକଳ ଦେଖିଣ, ବୋଲନ୍ତି ପ୍ରଭୁ ଭଗବାନ। ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ, ଦେବକୀ ଦେବୀଙ୍କ ଉଦରେ। ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟନ କର। ଭାରାଜେ ନ ସହଇ ମୋହି, ଉଶ୍ୱାସ କରିବଇ ମୋହି। ଶୁଣି ବୋଲଇ ଉଗ୍ରସେନ, ତୁ ଯେବେ ଦେବ ଭଗବାନ। ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଯିବ ମୋର ମନ। ଭୃତ୍ୟର ତୋଷେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସ୍ତୁତି କରଇ ଉଗ୍ରସେନ, ଚରଣେ କଲାକ ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ହରଷେ ବସୁଦେବ ଗଲା,
କୃଷ୍ଣଙ୍କୁ ଘେନି ନ ଚଳିଲା। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ବହେଣି ଯୁକତ ଗଭୀର କେ କରିବ ଅନ୍ତ। ବହଇ ନଦୀ ଖରତର ଫେନ ସ୍ରୋତରେ ଭୟଙ୍କର। ନଦୀରେ ପଶିଲା ବହନ କାତରେ ଅତି ଭୟ ମନ। ନାସାରେ ପସନ୍ତେଣ ପାଣି ମୁଣ୍ଡେ ବସାଇ ଚକ୍ର ପାଣି। ବୁଡ଼ିଣ ଜାନ୍ତେ ବସୁଦେବ ହୃଦେ ଚିନ୍ତଇ ବାସୁଦେବ। ହରିଙ୍କି ଦେଖି ଭୟ କଲା ବାଲିକୁଦରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲା ଯାଇ ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାରୁ ଅପାର। ପରୀକ୍ଷେ କହେ ଶୁକ ମୁନି ପୁରାଣ ରସ ଗୀତ ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କୃଷ୍ଣ ଜନ୍ମନି ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ପଞ୍ଚମେ ଚଣ୍ଡିକା ବଚନ ଶୁଣିନ କଂସ ମନ ଛନ। ଦୁଷ୍ଟ ମନ୍ତ୍ରୀଙ୍କ ବୋଲ ଶୁଣି ବାଳକ ବଧ ହିତ ମଣି। ଶୁଣି ସାନନ୍ଦ ମନେ ରାଏ ପଡ଼ଇ ଶୁକ ମୁନି ପାଏ। ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିନ ତାହାର କହନ୍ତି ବ୍ୟାସଙ୍କ କୁମର। ଶ୍ରୀ ଶୁକ ଉବାଚ ଶୁଣ ପରୀକ୍ଷ ଦଣ୍ଡଧାରୀ କୁମାରୀ ବାଳ ରାବ କରି। ଶୁଣି ପ୍ରହରୀ ଗୋଳ କଲେ କଂସ ଛାମୁରେ ଜଣାଇଲେ। ଶୁଣି ଅସୁର ମହାବଳ ବୋଲଇ ପୁରିଲା ମକାଳ। ଶୟନ ସ୍ଥାନୁ ବେଗେ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ମୁଖରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ସମ୍ଭାଳ ଫିଟିଲା ଦୃଢ଼ ବନ୍ଧ ବାଳ। କବାଟ ଫେଡ଼ି ନ ପଶିଲା ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ ରତ୍ନ ମୁକୁଟ କମ୍ପେ ଶିରେ। ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ ହୋଇଲା ଦୁହିତାଏ ଜାତ। ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ପୁତ୍ର କଷ୍ଟ ପଡ଼ୁ ନିର୍ଲଜ ମୋର ପେଟ। ଜୀବନ ଅଧିକ ହେଉ ମୋର ମରିବି ହତ୍ୟା ତୋ ଉପର। ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପୁଜାଇ। ଜୀବନ ହେଉ ମୋର ଧିକ ଦୁହିତା ଦାନ ଦେଇ ରଖ। ସଂଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ଶୁଣି ଦାନବ ମହାବଳୀ କୋପେ କମ୍ପଇ ପର ଜ୍ୱଳି। ଦେଖିଣ ଚକିତ ଦେବକୀ ଭୟେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ ବୋଲଇ ତା ଶୁଣି ତୁଚ୍ଛାର ମୋହର ବହେଣି। ବସୁଦେବର ଦୋଷ ନାହିଁ ତୁ ମତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦଇବ ଦେଇଅଛି ଦୁଃଖ। ତୁ କାହିଁ ଜାଣୁ ହରି ମାୟା ଅସୁରେ ବଡ଼ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ ଅସୁର କରଇ ନିପାତ। ନାରଦ କହିଛନ୍ତି ମତେ
ଏମତେ ମାରିବ ଯୁକତେ। ଅଷ୍ଟମ ଗର୍ଭମ ବୈରୀ ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମଡ଼ି କୋଳରୁ ଆଣିଲା ଉଛୁଡ଼ି। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଜଗତ ସଂହାରେ କାହାର ବଳ ତାକୁ ମାରେ। କଂସ ହସ୍ତରୁ ଗଲେ ଚଳି ଗଗନେ ଯେସନେ ବିଜୁଳି। ତେଜେ ଦଶ ଦିଗ ବିରାଜେ ବେନି ଚରଣ ଅଷ୍ଟଭୁଜେ। କେ କହୁ ଦେବୀ ଆଭରଣ ଅଙ୍ଗଦ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି 33 କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁର ମୁନି କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର ତୋର ବୈରୀ ଚକ୍ରଧର। ସେ ତୋତେ କରିବେ ସଂହାର ଆବର ଯେତେକ ଅସୁର। ତୋହର ପାଇଁ ଦେହ ବହି ଜାତ ହୋଇଲେ ଯହିଁ ତହିଁ। ତୁ ମୋତେ ନ ଜାଣି କଚାଡ଼ୁ ନିୟତ ପଥ କିମ୍ପା ହୁଡ଼ୁ। ଦେବେ ଯେ ତୋହର ବୈରୀ ତାହାଙ୍କ ବୋଲକୁ ତୁ ଡରି। ଛପୁତ୍ର ମାଇଲୁ ଏହାର ଧର୍ମକୁ ଛାଡ଼ିଲୁ ଅସୁର। ଏହାକୁ ବନ୍ଦୀ ଘରୁ ଛାଡ଼ ବେନି ଚରଣ ତଳେ ପଡ଼। ତୋଷିଣ ନିଅ ନିଜ ପୁର ତୋର ବୈରୀ ପୀତାମ୍ବର। ଦେବୀ ଚଳିଲେ ନିଜ ସ୍ଥାନ ଉଚାଟ କରି କଂସ ମନ। ଜଗତେ ହୋଇଲେ ବିଖ୍ୟାତ ଯା କହିଥିଲେ ଜଗନ୍ନାଥ। ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି ସ୍ୱଦରେ କଲଇଁ ଅନୀତି। ଅନେକ କଲଇଁ ମୁଁ ଦୋଷ କେମନ୍ତେ ହୋଇବି ବିଶ୍ୱାସ। କିସ କରିବି ବୋଲି ଭାଳି କଚରଣୁ ଫେରାଇ ସାଙ୍କୋଳି। ଚାହିଁଲା ଦେବକୀ ବଦନ ବୋଲଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ ତୁମ୍ଭରେ କଲି ଦ୍ରୋହ ପଣ। ମୁହିଁ ଯେ ସ୍ୱଭାବେ ଅସୁର ଭଣଜା ମାଇଲି ମୋହର। ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ ମୋହର ଧର୍ମ କଲି ନଷ୍ଟ। ସଂସାରେ କଲି ଅପଯଶ ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚେ ମରି ସଂସାର ନୁହଁ କାହାରି। ବୃକ୍ଷର ତଳେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହଁ କାହାରି। ତେମନ୍ତ ମାୟା ଏ ସଂସାର କେ ପିତା କେ ପୁତ୍ର କାହାର। ଅର୍ଜିଲା କର୍ମେ ଆତ ଜାତ ମାୟା ଭିଆଣ ଦାତ ମାତ। ବୁଦ୍ଧି ବିଚାରେ ଯାହା କରି ଭୁଞ୍ଜଇ ସେ ଫଳ ଆବରି। ଦୋଷ କରିବ ମୋର କ୍ଷମା ସ୍ୱଭାବେ ମୁହିଁ ଦୁରାତ୍ମା। ଏମନ୍ତ କହି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି। ସୁହୃଦ ପଣ ଦେଖାଇଲା ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ ଅନେକ କରାଇ ବିଶ୍ୱାସ। କଂସ ଭକତି ଭାବ ଦେଖି ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାଇଲା କଂସ ସଭାରେ ବିଜେ କଲା। ଅସୁର ଗଣକୁ ବସାଇ କହଇ ବିଶ୍ୱାସ କରାଇ। ଶୂନ୍ୟେ ଚଣ୍ଡିକା ଯାହା ଭଣି ସବୁ କହିଲା ପରିମାଣି। କଂସର ଦେଖିଣ କାତର ଅସୁରେ ବୋଲନ୍ତି ଉତ୍ତର। ଏମନ୍ତ ଅଛୁ ଯେବେ ଜାଣି ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ ବୁଲିବୁ ଦେଶ ବିଦେଶରେ।
ଦିନକ ଠାରୁ ଯେତେ ବାଳ ସବୁରି ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ ସକଳ ପକାଇବୁ ମାରି। ତୁ କିମ୍ବା ଡରୁ ଦେବଗଣେ ସେବନ୍ତି ତୋହର ଚରଣେ। ତୋତୁଲେ କେ କରୁ ସଂଗ୍ରାମ ଦେବେ ନୁହନ୍ତି ସରିସମ। ତୋହର ଶୁଣି ଧନୁ ଘୋଷେ ପଳାନ୍ତି ସଂଗ୍ରାମ ତରାସେ। ଜୀବନ ପାଇଁ ଏଡ଼ି ରଣ ଦେବେ ପଶନ୍ତି ବଣେ ବଣ। କେ ପିନ୍ଧି ନ ପାରନ୍ତି ବାସ ଭୟେ ଫିଟଇ କାହା କେଶ। ନିଶତେ ନ ପଳାନ୍ତି ଯେହୁ ନ ମାରି ତୁତ ଦୟା ବହୁ। ଜୀବନ ପାଇଁ ଯାର ଆସ ସେ ତୋତେ କରିବେଟି କିସ। ତହୁଁ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ପଦ୍ମନାଭ। ଆତ୍ମାର ସୁଖେ ସେ ରମନ୍ତି ସେ କିମ୍ବା ତୋତେ ବାଦ ଚିନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ। ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ନର ହରି। ସେ କିମ୍ବା ତୋର ତୁଲେ ରଣ ମିଛ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ। କୃଷ୍ଣ ହୁଁ ନ ଜାଣଇ କିଛି ସେ କିମ୍ବା ତୋତେ ବାଦଇଛି। ଶଙ୍କର ଥାଇ ଭୂତ ମେଳେ ଅମ୍ବିକା ଥାଇ ତାର କୋଳେ। ସେ କିମ୍ବା ସମର କରିବ ନିତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୋହେ ସରି ତୋତେ ତ ଦିଗପାଳେ ଡରି। ତୋର ବଇରି ଯେବେ ହରି ସେଥାଇ ସର୍ବ ଘଟେ ପୁରୀ। କେ ତାକୁ ପାଇବ ତ୍ରିଲୋକେ ପୁଣି କହିବା କୌତୁକେ। ଦେବତା ମାନଙ୍କର ମୂଳ ଧର୍ମ ସେ ଧରିଛି ସୟଳ। ଦେବେ ତାହାର ତହୁଁ ଜନ୍ମ ବେଦରୁ ଯେହ୍ନେ ନିତ୍ୟ କର୍ମ। ଗୁରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ। ତପ କରନ୍ତି ଯେତେ ଲୋକେ ବିଷ୍ଣୁଙ୍କୁ ଭଜନ୍ତି ଯେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ ଦୟା ବହନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର ଯମଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି ହେମଲେ ମରଇ ମୁରାରି। ଏ ଆମ୍ଭ ଉଚିତ ବିଚାର ହେମନ୍ତେ ଶତ୍ରୁ ଜୀବ ମାର। ଅଇରି ବାଳ କାଳୁ ମାରି ନମଲେ ଦିନୁ ଦିନ ଡରି। ଦେହରେ ବ୍ୟାଧି ଜନ୍ମ କାଳେ ହେଳା ଯେ କରେ ସୁଖ ବଳେ। ସେ ଯେହ୍ନେ ନିରତେ ବଢ଼ଇ ଶତ୍ରୁର ସ୍ୱଭାବଟି ଏଇ। ଆଜ୍ଞା ତୁ ଦିଅ ବେଗ କରି ହରିଙ୍କି ପକାଇବୁ ମାରି। ଅସୁର ବଳ ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି। ଅନେକ କଲା ପ୍ରଶଂସା ହିତ ମଣିଲା ବ୍ରହ୍ମ ହିଂସା। ଜଣ ଜଣକେ ଛାଡ଼ି ଦେଲା ବଇରି ସଂହାର ବୋଇଲା। ଅସୁରେ କଲା କବିଶ୍ୱାସ ଅମୃତ ମଣେ କାଳ ବିଷ। କଂସ ଆଦେଶ ଘେନି ବେଗେ ଅସୁରେ ଗଲେ 10 ଦିଗେ। ତକ୍ଷଣେ ହୋଇ କାମରୂପୀ ପଶିଲେ ବନଗିରି ବ୍ୟାପୀ। ଗ୍ରାମ ପାଟଣାପୁର ଦେଶ ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ ସାଧୁଙ୍କୁ ଦିଅନ୍ତି କଷଣ। କଂସ ବଇରି ଅଛି କାହିଁ ନିତ୍ୟେ ଖୋଜନ୍ତି ଭାବଗ୍ରାହୀ। ତାମସ ବୁଦ୍ଧି ଆଚରିଲେ ନିକଟେ ମରଣ ଚିନ୍ତିଲେ। ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ। ଏ ଆଦି ସର୍ବନାଶ କରେ ହିଂସା କରନ୍ତି ଯେହୁ ପରେ। ସୁଜନେ ଶୁଣ ହରି କଥା
ଫିଟିବ ଭବବନ୍ଧ ବ୍ୟଥା। କୀଟରୁ ବ୍ରହ୍ମଲୋକ ଯାଏ, ହିଂସ୍ରକ ହରିକି ନ ପାଏ। ସେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ କଂସୋଦ୍ୟମନିରୂପଣଂ ନାମ ପଞ୍ଚମ ଅଧ୍ୟାୟ। ହରି ଶरणଂ ହରି ଶरणଂ ହରି ଶरणଂ ହରି ଶरणଂ। ଗୁରୁ ଶरणଂ ଗୁରୁ ଶरणଂ ଗୁରୁ ଶरणଂ ଗୁରୁ ଶरणଂ। ବାବା ଶरणଂ ବାବା ଶरणଂ ବାବା ଶरणଂ